କହା ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ସିଟି ଝାରବନ୍ଦ ଟାଉନ କହୁନ କି ଝାରବନ୍ଦ ଗାଁ କହୁନ, ଝାରବନ୍ଦ ଗାଁର ଇଟା କେନ୍ ଜାଗାର ଭିଡ଼ିଓ ଆପଣମାନେ ଦେଖିକିରି ତ ଜାଣିପାରବେ, ତ ଦେଖିପାରୁଥିବେ କୁକୁର ପଟେ କେନ୍ତେ ବୁଲୁଛେ ସେ ଜାଗାଥି। ସେଟାକେ ଯଦି କୁକୁର ଚାଟୁଛେ ତ ସେ ଜିନିଷଟି ଫେର ଗୁରସ ସଂଗ୍ରହ କରାହେବା, ଗୁରସ ଢୋଲ ମାନେ ସେଟା ଦେଖିପାରୁଥିବେ ଆପଣମାନେ। ତ କୁକୁର ଦୁଇପଟ ସେ ଜାଗାଥି କେନ୍ତେ ଚାଟୁଛନ୍, ତ ଇଟାକେ ଧୁଆ ହେସି ନେଇ ହେସି କାଣା କରା ହେସି, ତ ଦେଖିପାରୁଥିବେ ଆପଣମାନେ। ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ ଯେ ଝାରବନ୍ଦର ଯେନ୍ଠାନେ ଗୁରସ ସଂଗ୍ରହ କରାହେସି ସେ ଜାଗାର ଚିତ୍ର ହେଉଛେ ଇଟା। ତ ଦର୍ଶକ ବନ୍ଧୁ ଆପଣମାନେ ବିଚାର କରୁନ୍, ତ ଇଠାନେ ଗୁରସ କେତେ ଭଲ୍ ରହୁଛେ, କେତେ ଅନ୍ଭଲ୍ ରହୁଛେ, କାଣା ହେଉଛେ ସେଥିର ଚିନ୍ତା ଆପଣମାନେ କରିବେ। ତ ଆମେ ଯେନ୍ଟା ଦେଖଲୁ ସେଟା ଆପଣମାନଙ୍କର ସାମ୍ନାକେ ପହଞ୍ଚାବାର୍କେ ଚେଷ୍ଟା କଲୁ। ତ ଦେଖିପାରୁଥିବେ ଗୋଟେ ନିଶେ ଆମେ ଭୁଲିଗଲୁ ଯେ ଅଲଗା ଅଲଗା ସମୟତି ହୁଦା ହୁଦା କୁକୁର ବି ଇଠାନେ ଥିସନ୍, ତ ସେ ଚିତ୍ର ବି ଆମେ ଆପଣମାନଙ୍କୁ ଆଇବା ଭିଡ଼ିଓରେ ଦେଖାବାର୍କେ ଚେଷ୍ଟା କରମୁ। ଦେଖିପାରୁଥିବେ କେନ୍ତି ଚାଟୁଛେ କୁକୁରଟେ ସେଇ ଗୁରସ ସଂଗ୍ରହ କରବାର ଢୋଲମାନଙ୍କୁ। ତ ଆମେ କହିମୁ ଯେ ସ୍ଥାନୀୟ ପ୍ରଶାସନ ଏଥିର୍ ପ୍ରତି ଚେତୁନ୍ ଟିକେ ସଜାଗ ହଉନ୍, ଯେନ୍ତାକି କୁକୁରମାନେ ଅଇଠା ନାଇଁ କରିଦଉନ୍। ତ ଆଜିର ସମୟରେ କେତନି କେତେ ଭାଇରସ୍ ମାନେ ବାହାରିଲାନ, ତ ଏନ୍ତେ ଯଦି କୁକୁର ଚାଟୁଥିବା ଆଉ କିଛି ବି ଚାଟୁଥିବା ବଲଦ ଚାଟୁଥିବା କେତନି କେତେ, ତ ଇତି ଭାଇରସ୍ ହେବାର ବହୁତଟେ ଡର ଅଛେ। ତ ସଜାଗ ହଉନ୍।